ପିଲାମାନେ, ଏବେ ଦେଖିବା ଦ୍ୱିତୀୟ ଶ୍ରେଣୀ ବାର୍ଷିକ ପରୀକ୍ଷା ଗଣିତର ପ୍ରଶ୍ନପତ୍ର, ଯେଉଁଟାକି ସୋମବାର ଦିନ ତୁମମାନଙ୍କର ପରୀକ୍ଷା ଥିଲା। 1 ନମ୍ବର କ କ'ଣ ଦେଇଛି? ଆୟତଘନାକାର ବସ୍ତୁର ଡ୍ୟାସ୍ଟି ଶୀର୍ଷ ଅଛି। 12ଟି ଶୀର୍ଷ ଅଛି। 40ର ଚାରି ସମାନ ଭାଗରୁ ଏକ ଭାଗ ଯେ 40 ହରଣ 4 ସମାନ 10। 60 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। 60 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 60 ହରଣ 10 ସମାନ 6। ଘଣ୍ଟାରେ 12ଟା ସମୟରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା ଏକାଠି ଥାଆନ୍ତି। ଠିକ୍, 12 ଉପରେ ସମସ୍ତେ ଥାଆନ୍ତି। 3 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। ମାର୍ଚ୍ଚ ମାସର ଦିନ ସଂଖ୍ୟା। ମାର୍ଚ୍ଚ ମାସର ଦିନ ସଂଖ୍ୟା ହେଉଛି 31। ଏପ୍ରିଲ ମାସର ଦିନ ସଂଖ୍ୟା ହେଉଛି 30। 4 ନମ୍ବର ଅଲଗା ସଂଖ୍ୟାଟିକୁ ବାଛ। 10 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, 25 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍। ମିଳୁଥିବା ଗୋଟିଏ ନୋଟ୍ ଦୃଷ୍ଟିରୁ 10 ଟଙ୍କିଆ ମିଳେ, 20 ଟଙ୍କିଆ ମିଳେ, 50 ଟଙ୍କିଆ ମିଳେ, କିନ୍ତୁ 25 ଟଙ୍କିଆ ମିଳେ ନାହିଁ। ଏଇଟା ହେଉଛି ଅଲଗା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। କମ୍ ଦିନ ସଂଖ୍ୟା ଦୃଷ୍ଟିରୁ ଫେବୃଆରୀ ହେଉଛି କମ୍, 28 ବା ଅଧିବର୍ଷରେ 29 ଦିନ। 5 ନମ୍ବର ଶୂନ୍ୟସ୍ଥାନ ପୂରଣ କର। 4 କିଗ୍ରା 50 ଗ୍ରାମ ଯେ 4050, କାରଣ 4 କିଗ୍ରା ଯେ 4000 ଗ୍ରାମ ଯୁକ୍ତ 50 ଗ୍ରାମ 4050 ଗ୍ରାମ। ଘଣ୍ଟାରେ ଥିବା ସବୁଠାରୁ ଛୋଟ ଓ ମୋଟା କଣ୍ଟାଟି ହେଉଛି ଘଣ୍ଟା କଣ୍ଟା। ଭୁଲ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। 1 ଲିଟର ଯେ 1000 ମିଲିଲିଟର। 1 ମିଟର 50 ସେଣ୍ଟିମିଟର ଯେ 150 ସେଣ୍ଟିମିଟର। ଏଇଟା ଠିକ୍ ଅଛି। ତାପରେ 7 ନମ୍ବର ଦେଇଛି, ସଂକ୍ଷିପ୍ତ ଉତ୍ତର ଲେଖ। 60 ହରଣ 10 6 ଯୁକ୍ତ 4 10 ହରଣ 2 ସମାନ 5। 10 ହରଣ 2 ସମାନ 5। ଉତ୍ତର ହେବ 5। ଛଅଟି, ସରି, ଦୁଇଟି 500 ଗ୍ରାମ ବଟକରା ହେଲେ କେତେ କିଲୋଗ୍ରାମ ହେବ? 500 ଗ୍ରାମ 500 ଗ୍ରାମ ହେଲେ 1000 ଗ୍ରାମ ବା 1 କିଲୋଗ୍ରାମ ହେବ। 8 ନମ୍ବର ଏକ ପଦରେ ପ୍ରକାଶ କର। ଯେଉଁ ଘନାକାର ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାର ଆକୃତିକୁ ସମଘନ କହନ୍ତି। ଯେଉଁ ଇଂରାଜୀ ବର୍ଷର ଦିନ ସଂଖ୍ୟା 366, ତାକୁ ଅଧିବର୍ଷ କହନ୍ତି। 9 ନମ୍ବର ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। ଆଇଦର କ କରିବ, ନହେଲେ ଖ। ଉତ୍ତର ଦିଅ। 6 ଦଶା, 6 ଦଶା ହେଉଛି 60। କେତେ ନୂଆ 63? 7 ନୂଆ 63। 8 ଅଷ୍ଟା 64, 9 ପଞ୍ଚା 45, 10 ଗୁଣନ 3 ହେଉଛି 30, 5 ଗୁଣନ 6 ହେଉଛି 30। ଶୂନ୍ୟସ୍ଥାନ ପୂରଣ କର। 20 ଟଙ୍କା ଯୁକ୍ତ 10 ଟଙ୍କା ସମାନେ 30 ଟଙ୍କା। ଏଇଟା 300 ଟଙ୍କା ଯୁକ୍ତ 20 ଟଙ୍କା 320 ଟଙ୍କା। 50 ଟଙ୍କା ଯୁକ୍ତ 40 ଟଙ୍କା ଯୁକ୍ତ 10 ଟଙ୍କା 50 40 90 ଯୁକ୍ତ 10 100 ଟଙ୍କା। 300 ଟଙ୍କା, 30 ଟଙ୍କା, 3 ଟଙ୍କା, 333 ଟଙ୍କା। 400 ଟଙ୍କା, 300 ଟଙ୍କା, 200 ଟଙ୍କା, 300, 200, 500, 400, 900 ଟଙ୍କା। ଗ ନମ୍ବର ସମୟ 11ଟା 15 ମିନିଟ୍ 30 ସେକେଣ୍ଡକୁ ଘଣ୍ଟା ଚିତ୍ର ମାଧ୍ୟମରେ ଦର୍ଶାଅ। ଘଣ୍ଟା କଣ୍ଟା ରହିବ 11 ଉପରେ, ମିନିଟ୍ କଣ୍ଟା ରହିବ 3 ଉପରେ, ସେକେଣ୍ଡ କଣ୍ଟା ରହିବ 6 ଉପରେ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ତେବେ ସଂଖ୍ୟା ତିନୋଟି କେତେ? 30 ହରଣ 3 ହେଉଛି 10। ଗୋଟେ ହେଉଛି 10, ଗୋଟେ ହେଉଛି 10ର ପୂର୍ବ ସଂଖ୍ୟା 9, ଆଉ ଗୋଟେ 10ର ପର ସଂଖ୍ୟା 11। 9, 10, 11। ଆଧାର ସଂଖ୍ୟା କହିଲେ କ'ଣ ବୁଝ? 8 ଓ 7କୁ ଆଧାର ଗୁଣନ କର। ଆଧାର ଗୁଣନ ଜାଣିଥିବ, 2 3, 2 3 6, 8ରୁ 3 ଗଲେ 5 ସମାନେ 56, ବା 7ରୁ 2 ଗଲେ 5, 56। ଚ ନମ୍ବର 31 ଦିନରୁ କମ୍ ଥିବା ସମସ୍ତ ଇଂରାଜୀ ମାସ ଗୁଡ଼ିକର ନାମ ଲେଖ। ଗୋଟେ ହେଉଛି ପ୍ରଥମରୁ ଫେବୃଆରୀ, ଏପ୍ରିଲ, ତାପରେ ଜୁନ୍, ଜୁନ୍, ତାପରେ ସେପ୍ଟେମ୍ବର, ତାପରେ ନଭେମ୍ବର। ଏସବୁ ଦିନ ଗୁଡ଼ିକ 31 ଦିନଠାରୁ କମ୍। ତୁମ ଘରେ 2 ଲିଟର 300 ମିଲିଲିଟର ସୋରିଷ ତେଲ ଥିଲା। ତୁମ ବାପା ଦୋକାନରୁ ଏତିକି ତେଲ କିଣିକି ଆଣିଲେ। ତୁମ ଘରେ ମୋଟ କେତେ ପରିମାଣର ସୋରିଷ ତେଲ ହେଲା? ଏଇଟାକୁ ଆ ସହିତ ମିଶାଇ ଦେବ, ଯେତିକି ହେଲା କେତେ ହେବ? 5 ଲିଟର 350 ମିଲିଲିଟର। ଗୋଟିଏ ବାଉଁଶର ଲମ୍ବ 9 ମିଟର। ଏଥିରୁ 4 ମିଟର 40 ସେଣ୍ଟିମିଟର ଅଂଶ ଧଳା ରଙ୍ଗ ଦିଆଯାଇଛି, ତେବେ ଅବଶିଷ୍ଟ ରଙ୍ଗ ଦିଆଯାଇ ନାହିଁ। ତାହେଲେ କେତେ ଦିଆଯାଇନି? 9 ମିଟର ଫେଡ଼ାଣ 4 ମିଟର 40, 4 ମିଟର 60 ଦିଆଯାଇ ନାହିଁ। ଏଇଟା ଫେଡ଼ାଣ, ଉପରଟା ମିଶାଣ। ସରିଲା ତୁମମାନଙ୍କର ଆଜିର ପ୍ରଶ୍ନପତ୍ର।